ଶୁଣିବୁ କ'ଣ ଘଟିଯାଇଛି ମୋ ଜୀବନରେ ଘଟଣା? ତୁ କ'ଣ ଚାହୁଁଛୁ ଏ ପାପୀମାନେ ଶାସ୍ତି ନ ପାଇ ଏମିତି ବୁଲିବେ? ମୋ ଭଳିଆ ବହୁତ ଅନେକ ଝିଅମାନଙ୍କ ଜୀବନ ନଷ୍ଟ କରିବେ? ସାହାଯ୍ୟ କରିପାରିବୁ? କାଲି ହେଉଛି ଅମାବାସ୍ୟା ରାତି। ସେ ଅମାବାସ୍ୟା ରାତିରେ ମୁଁ ତାଙ୍କଠାରୁ ପ୍ରତିଶୋଧ ନେବାକୁ ଚାହୁଁଛି। ତୁ ଗୋଟେ କାମ କରିପାରିବୁ? ତୁ ତାଙ୍କୁ ଡାକିବୁ ଛଳନା ସହିତ ଏଇଠିକି। ଡାକିଲା ପରେ ମୁଁ ମୋ କାମ ଆରମ୍ଭ କରିଦେବି ଭାଇ। ଠିକ୍ ଅଛି, କାଲି ଅମାବାସ୍ୟା ରାତି। ସେ ଅମାବାସ୍ୟା ରାତିରେ ତୁ ଡାକ ତାଙ୍କୁ। ମୁଁ ପ୍ରତିଶୋଧ ନିଆଁରେ ବହୁତ ଜଳୁଛି। ଯେ ପର୍ଯ୍ୟନ୍ତ ମୁଁ ପ୍ରତିଶୋଧ ନ ନେଇଛି ସେ ପର୍ଯ୍ୟନ୍ତ ମୋ ଆତ୍ମା ଏମିତି ଘୁରି ବୁଲିବ। ହଁ ଭାଇ, ବହୁତ କଲବଲ କରି ମାରିଦେଇଛନ୍ତି ମୋତେ। ମୁଁ ତାଙ୍କୁ ଛାଡ଼ିବିନି। ମୁଁ ମୋ ପ୍ରତିଶୋଧ ନେବି। ହଁ, ପ୍ରତିଶୋଧ ନେବି। ହଁ, ମୁଁ ପ୍ରତିଶୋଧ ନେବି। ଆଉ ଆମ ୟୁଟ୍ୟୁବ ଚ୍ୟାନେଲ ଦେଖୁଛନ୍ତି? ହଁ ହଁ। ୟୁଟ୍ୟୁବ ଚ୍ୟାନେଲ ନା କଣଟା ସେଟା ମୋର ମନେ ନାହିଁ। ପ୍ରାଙ୍କ ବୟ ଜଗା। ଆଚ୍ଛା ଆଚ୍ଛା। ଆଉ ବହୁତ ଦିନ ହେଲା ଭିଡ଼ିଓ କରୁନଥିଲେ। ଗଣେଶ ପୂଜାଟା ଥିଲା ଆଗକୁ, ଇଏ ଥିଲା। କାଲି ତ ଗଣେଶ ପୂଜାରେ ଭସେଇଲ ମଦ ପିଇ ଡ୍ୟାନ୍ସ କରି। କାଲି ଖାଲି ଗୁନାଦି ଡ୍ୟାନ୍ସ। ଆଉ ଯୋଉ ନାଚଟା ଲାଗେନି କହିଲୁ, ଗୁଆ ଘିଅ କି ନାଚଟା କହିଲୁ? ଏ ପ୍ରମୋଦ ମଦ ପିଇ ଗଡ଼ିଲାରେ ତାକୁ ଲୋକ ଉଠେଇକି ଆଇଲା ଘରୁ। ଆଉ ଏରା କ'ଣ କାମ? ଏଗୁଡ଼ା କହ ଯେମିତି କହୁଛନ୍ତି ସଂସାରରେ ମାନେ ଏମିତି ଯଦି ମଦ ପିଇ ହେବେ। ଆରେ ତାଙ୍କ ବହୁତ ଦିନ ପରେ ବସ ଆଉ କ'ଣ ସବୁ ଖବର? କ'ଣ ଖବର? ହଁ, କାଲି ବସାଣି ହେଲା। ଆଉ କ'ଣ ତମର ଦେଖା ଶୁଣ କ'ଣ କୁଆଡ଼େ କାମ ଥିଲା ଆସୁନଥିଲି ଟିକେ ତ। ଘର ଭିତରେ ମନା କରୁଛି ନା ମତେ ମିଶାଜି କାହିଁ କାମ ଥିଲା ଟିକେ ତ। ଗରମ ହଉଛି, କ'ଣ ଗୋଟେ ବ୍ୟବସ୍ଥା କର। ବସାଣଲେ କ'ଣ ହେଲା ସବୁ? ଭଲ ସବୁ ହେଲା। ଗରମ ହଉଛି, କ'ଣ ଗୋଟେ ବ୍ୟବସ୍ଥା କର। ବ୍ୟବସ୍ଥା ତ ହବ ଆଉ। ଚାଲ ଚାଲ, ଆଉ ଡେରି କାହିଁକି? ଚାଲ ଆଜି ମୋର ଇଚ୍ଛା ନାହିଁ। ଚାଲ ଚାଲ, କାଲି ତ ମାତ୍ର ଆଜି ଟିକେ ଟିକେ ମାରିଦବା। ଚାଲ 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 ଚାଲ। କମ ଦବ ଭାଇ, ମୁଁ ପିଇ ପାରିବିନି। ଟୋଟାଲ ପେଟି ପଡିବ ଆଜି। କାଲି ଚାଲ, ସେରାକୁ ଶୁଣା ନାହିଁ। ପୁରା ପେଟି ଗଡିବ। ଏରା କ'ଣ ଗଭର୍ଣ୍ଣମେଣ୍ଟ ଜିନିଷ? ଆଉ ନବୀନା ଦେଇଛି ପୁରା ପାଣି, ଘରେ ଘରେ ପାଣି। ଆଉ ଘରେ ଘରେ ପାଣି ପିଇବେ। ଶଙ୍କର, କାଲି ତ ଭଲ ନାଚୁଥିଲ ବସାଣିରେ। ଭାଇ ଆମର ଷ୍ଟାଟସ୍ କ'ଣ ଜାଣିଥିବ? କ'ଣ ଏଇ ନାଚ ଖାଲି ତମର? କ'ଣ ଆଉ କ'ଣ ନାଚ ଆମ କ୍ୱାଲିଟି, ଆମେ କୋଉ ରେଞ୍ଜର ପିଲା କାଇ ଜାଣିଛି। କାଇ ସକର କହିଲେ ବୁଝାଏ। ଆଉ ତୁ କ'ଣ ପାଇଁ ଆମେ ମିଶ୍ର ସେ ବିଷୟରେ ଆଲୋଚନା ଔଷଧ କାହିଁ? କ'ଣ ପାଇଁ ଆମକୁ ଡାକିଲ ବସେଇଲ? କାଳିଆ ଯାଇଛି ବା। କ'ଣ ଭାଇ କେତେବେଳୁ ଗଲାଣି? ଲେଟ୍ ହେଲାଣି। ଟାଇମ୍ କେତେ ହେଲାଣି? ଭାଇ ହେଇଗଲାଣି, ବହୁତ ଟାଇମ୍ ହେଇଗଲାଣି। ରଙ୍ଗ ତାଲ ନେଇକି ଆସେ। ଗଲା ଗୋଟିଏ କଥା ର, ତୁ ପ୍ରକୃତରେ ଆମ ହାତରେ କାଳିଏ ମିଶୁନଥିଲା କ'ଣ ପାଇଁ? ଘରେ କାମ ହଉଥିଲା ଟିକେ, ଘର କାମଟା ହଉଥିଲା ତ। ବେକାର କଥା ଆମକୁ କହ ନା ଭାଇ। ଘରେ ମନା କରୁଛନ୍ତି କି ରେ ଆମ ହାତରେ ବସିଲେ କାଳେ କୋଉଠି ଆରେଷ୍ଟ ହବ। ଟୋଟାଲ ଟେନସନ ନାହିଁ ନା, ଯାହା ହବ ସବୁ ମୁଁ ଗୋଟାଏ କଲ୍ କରିବି, ସାଙ୍ଗେ ସାଙ୍ଗେ ଆସିବ। ପୁରା ସାଙ୍ଗେ ସାଙ୍ଗେ ଘରେ କାମ ହଉଥିଲା ଟିକେ। ଖାଇବୁ ତ? ଆଡଭୋକେଟ ଅଛନ୍ତି ଆମର ବା। ଆରେ ଆଡଭୋକେଟ ଡେଲି ଆସିକି ଚାହା ପିଇକି କଫି ପିଇକି ଯାଉଛନ୍ତି ଡେଲି। ଜାଣିଛି, ଜାଣିନି ରେ ବାବା, ଜାଣିନି କିଛି। ତୁ ହଉ ସେ କଥା ଛାଡ, ଯା ନେଇକି କାଳିଆ କୁଆଡେ ଗଲା, ହଜିଗଲା ବୋଧେ। ମୁଁ ନେଇକି ଆସେ। ଜଲ୍ଦି ମିଜାଜ ଖରାପ ହବ ମାନେ ମୁଁ ବଇଥା, ମୁଁ ନେଇକି ଆସେ। ଯା ଆସେ। କ'ଣ ଆସିଲାନି ଏପର୍ଯ୍ୟନ୍ତ? ମୋ ମୁଣ୍ଡ ଖରାପ ପରିବର୍ତ୍ତନ ଲାଗିଲାଣି ମତେ। କାହିଁକି କ'ଣ କି ମତେ ଆଜି କେମିତି ଲାଗୁଛି ସାଙ୍ଗ? ପବନ ସବୁ ଆଇଲାଣି ଏତେ ଜୋରେ, ଏମିତି କ'ଣ ରେ ଶଙ୍କର? ପୁରା ପାଗ ପରିବର୍ତ୍ତନ। କିଏ ତମେ? କ'ଣ ଶୁଣାଉନି?
ଆଉ ତମକୁ ଡରେଇବ ନା କିଏ ତମେ ଆମେ ଡରିଲା ପିଲା ନୁହଁ କାଇ ସକଲ ପୁରା କଟ କଟରା କରିବୁ କିଏ ତୁ କିଏ ତୁ କହିଲୁ ପାଳି ଇଏ ମନେ ପକା ସେଦିନ ଘଟଣା ମନେ ପକା नमस्कार साଙ୍ଗमाने आमर गोटे छोट यूट्यूब चैनल खोलीचु प्रांक बॉय जगा आउरी केते पिला रही जाती आम तत्तर भिडटा करूँ वर्षा भी है यथाशीघ्र माने चैनल टाक लाइक एंड शेयर सब्सक्राइब कर दियंतु कमेंट करी जणेबे केमती लागिला वीडियो या मा बुत